ଆମେ ଏହି ସୁନ୍ଦର ପରିବେଶକୁ ଆସିଅଛୁ। ଆମ ମଧ୍ୟରେ ଅଛନ୍ତି ଆଦରଣୀୟ ପ୍ରଫେସର ପାଉଲୁସ ଏକା। ଆସନ୍ତୁ ଆମେ ତାଙ୍କଠୁ ଏହି ଏକାଡେମୀ ବିଷୟରେ ଅଧିକ ଜାଣକାରୀ ଟିକେ ନେବା। ଏ ଯେଉଁ ଏକାଡେମୀ ଆମେ ଦେଖୁଛୁ, ଏହାର ନାମ ହେଉଛି ସେଣ୍ଟ ଫ୍ରାନ୍ସିସ୍ ଏକାଡେମୀ। ଏହା ଝାରସୁଗୁଡ଼ା ବଡ଼ମାଲ ଥାନା ଅନ୍ତର୍ଗତ ଆସୁଛି। ପୁଣି ଏଇଟା ଏଗାର ତାରିଖ 2020 ଡିସେମ୍ବର ମାସରେ ଏହାର ଉଦ୍ଘାଟନ କରାଗଲା। ଆଉ ଏଇ ସ୍କୁଲକୁ ଆମର କାପୁଚିନ୍ ଧର୍ମ ସମାଜର ଫାଦରମାନେ ଚଳାଉଛନ୍ତି। ଆଉ ଏଠାର ପ୍ରଥମ ପ୍ରିନ୍ସିପାଲ ରୂପେ ଫାଦର ପାଉଲୁସ କୁଜୁର, ଯିଏକି ଓଡ଼ିଶାର ଅଟନ୍ତି। ଆଉ ଏହି ସ୍ଥାନକୁ ଡେଭଲପମେଣ୍ଟ କରିବା ନିମନ୍ତେ ଏଇ ସ୍କୁଲକୁ ଏଠାରେ ଷ୍ଟାର୍ଟ କରିଛୁ। ଏ ଏକାଡେମୀ କେତେ ସୁନ୍ଦର ଦେଖିବା ପାଇଁ, ଆମକୁ ଟିକେ କହିପାରିବେ? ଏଠି ବହୁତ ବିଲ୍ଡିଂ ଗୁଡ଼ାକ ଅଛି, ଟିକେ ବତେଇ ପାରିବେ କି କେଉଁଟା କ'ଣ? ଏଠାରେ ଉପର ମହଲା ଅଡିଟୋରିୟମ ରୁମ୍ ଅଛି, ଆଉ ଏଇ ସାଇଡ୍ ତଳଟା ହେଉଛି ପ୍ରିନ୍ସିପାଲଙ୍କର ଅଫିସ ରୁମ୍। ଓକେ। ଆଉ ଲୋକମାନଙ୍କ ପାଇଁ ସୁବିଧା କରିବା ନିମନ୍ତେ କଲେକ୍ସନ୍ ମଧ୍ୟ, କି ଯେଉଁ ବି ଏଠି ଅଛି ଅଫିସ, ହଁ ସାଇଡ଼୍ରେ କ୍ଲାର୍କ ରହିବେ, ହଁ ପୁଣି ସେଠାରେ କ୍ଲାସରୁମ୍, ହଁ ପିଲାଙ୍କ କ୍ଲାସରୁମ୍, ଆଉ ସେ ଆମେ ଯେଉଁ ବିଲ୍ଡିଂ ଦେଖୁଛନ୍ତି ସୁନ୍ଦର ବିଲ୍ଡିଂ, ସେଠାରେ ଫାଦରମାନେ ରହିବେ। ଓକେ। ଫାଦରମାନଙ୍କ ରେସିଡେନ୍ସ ପ୍ରିନ୍ସିପାଲ ସାର୍ ରହିବେ, ଅନ୍ୟ ଫାଦରମାନେ ବି ଆସିବେ। ଆଉ ସେ ସାଇଡ଼୍ରେ ଅଛି, ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନି ଏହି କାମ ଚାଲୁଛି। ଏକ୍ଜାମିନେସନ୍ ହଲ୍ ସେ ସାଇଡ଼୍ ପଛଆଡ଼େ ଅଛି। ଓକେ। ସେ ଭିତରକୁ ଯିବା, ସେଠାରୁ ଭଲ ଦେଖିବାକୁ ପାଇବା। ହଁ ଏଇଟା ଏଇଟା ଟିକେ ଦେଖିଦେବା, ଏଇଟା କ'ଣ ଅଛି? ହଉ, ଏଇଟା ହେଉଛି ସେଣ୍ଟ ଫ୍ରାନ୍ସିସ୍ ଏକାଡେମୀ। ହଉ। ବ୍ଲେସ୍ଡ ଆଣ୍ଡ ଇନାଗୁରେଟେଡ୍ ବାଇ ରେଭେନ୍ ଫାଦର ରେମିସେକା ୱେଫେମକାଏ, ପ୍ରୋଭିନ୍ସିଆଲ ମିନିଷ୍ଟର ସେଣ୍ଟ ଫିଡେଲିସ୍ ପ୍ରୋଭିନ୍ସ ନର୍ଥ ଇଣ୍ଡିଆ, ଫେବୃଆରୀ 11, 2020। ଏଇପଟେ କୁଆଡ଼େ ଯିବା ପାଇଁ ରାସ୍ତା ଗୋଟେ? ଏଇଟା ଏଇଟା ହେଉଛି ପ୍ରିନ୍ସିପାଲଙ୍କର ଅଫିସ ରୁମ୍, ଆଉ ଷ୍ଟାଫ୍ ରୁମ୍ ମଧ୍ୟ ଅଛି। ଓକେ। ତାପରେ ଏଇଟା ବୋଧେ ଏଣ୍ଟ୍ରାନ୍ସ? ଏଇଟା ଏଣ୍ଟ୍ରାନ୍ସ ଅଟେ। ହଉ, ସ୍କୁଲ ଏଣ୍ଟ୍ରାନ୍ସଟା ଏଇଠି। ସ୍କୁଲ ୟୁନିଫର୍ମ ପାଇଁ ସ୍କୁଲ ୟୁନିଫର୍ମଟା ନା ୟୁନିଫର୍ମ, ଏଟା ନୋଟିସ୍ ବୋର୍ଡ଼ଟା, ନୋଟିସ୍ ବୋର୍ଡ। ତାପରେ ଏଇଟା ହେଲା ଏଣ୍ଟ୍ରାନ୍ସଟା। ଓକେ। ଏଇ ସାଇଡ଼କୁ ଯଦି ଯିବେ କ୍ଲାସରୁମ୍ ସବୁ ଅଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ। ଓ ଏଇଟା କ୍ଲାସରୁମ୍ ଅଟେ, କ୍ଲାସରୁମ୍ ସେଠାକୁ ଯିବା ପାଇଁ। ଓକେ ଆସନ୍ତୁ। ହଁ, ଏଇଠି ଅଛି ପୁଣି ଗୋଟିଏ ଷ୍ଟାଫ୍ ରୁମ୍। ହଁ, କ୍ଲାସରୁମ୍ ସବୁ ଅଛି। ଓକେ। ଏଇଟା ଷ୍ଟାଫ୍ ରୁମ୍, କେତେ ସୁନ୍ଦର ଦିଶୁଛି ନା, କେତେ ବଢ଼ିଆ ଦିଶୁଛି। ଏବେ ତ ବହୁତ ଦିନ ସ୍କୁଲକୁ ବୋଧେ ଟିଚରମାନେ ଆସିନାହାନ୍ତି, ସେଥିପାଇଁ ସାମାନ ଗୁଡ଼ାକ ଏତେଣେ ଅଛି। କେତେ ଦେଖନ୍ତୁ କେତେ ବଢ଼ିଆ, ଏଇଟା ଆମର ଏଇଟା ହେଲା ପ୍ରଥମ କ୍ଲାସରୁମ୍, ଏଇଟା ହେଲା ପ୍ରଥମ କ୍ଲାସରୁମ୍। ଆଉ ବଢ଼ିଆ ଏଠି କିଛି ଲେଖିଛନ୍ତି ବୋଧେ, ଆମ ଟିକେ ପଢ଼ିଦେବେ ବଢ଼ିଆ? ଟିଚର ବିଙ୍ଗ ୱାନ୍ ଇଜ୍ ଦ ହାଇଏଷ୍ଟ ପ୍ରିଭିଲେଜ, ହାଭିଙ୍ଗ ୱାନ୍ ଇଜ୍ ଦ ବେଷ୍ଟ ବ୍ଲେସିଂ। ବଢ଼ିଆ, କେତେ ସୁନ୍ଦର, ହିନ୍ଦୀରେ ମଧ୍ୟ କିଛି ଲେଖା ହେଉଛି। ଗୁରୁ କେବଳ ୱା ନାହିଁ, ଯୋ ଆମେ କକ୍ଷା ମେ ପଢ଼ତେ ହେଁ, ବଲି ହର ଓ ବ୍ୟକ୍ତି ଜିସେ ହମ ସିଖତେ ହେଁ, ଓ ହମାରା ଗୁରୁ ହେଁ। କେତେ ସୁନ୍ଦର ବାକ୍ୟ। ଏପଟେ ମଧ୍ୟ ଆଉ ଗୋଟେ କ୍ୟାପସନ୍ ଅଛି, ଏ ଟିଚର୍ସ ଆ ଟିଚର୍ସ ପର୍ପସ୍ ଇଜ୍ ନଟ୍ ଟୁ କ୍ରିଏଟ୍ ଷ୍ଟୁଡେଣ୍ଟସ୍ ଇନ୍ ହିଜ୍ ଓର ହର ଓନ୍ ଇମେଜ, ବଟ୍ ଟୁ ଡେଭଲପ୍
students who can create केते सुंदर केते सुंदर एटा बधे से टीचर्स डे पई एठी केते सुंदर शब्द गुडा को लेखा छ बहुत भलो एटा गुडे क्लासरूम एसे सुचो माने हो এটা হল ক্লাসরুম পুরুষ এটা গোটে ক্লাসরুম এটা এটি বহুত কিছু সামান রখা হয়েছি ও টিচার মানে আসি বহুত বড়িয়া গরিব ছাত্র বহুত বড়িয়া দেখন্তু এটা হল আমার এলকেজি ক্লাস এলকেজি আও সাবজেক্ট হল ম্যাথ টপিক হচ্ছে আফটার নাম্বার কোয়াজ হলে এটি দেখন্তু এলকেজি পিলামান কো পাই কি পরি সে মানে ব্ল্যাক বোর্ড রে লিখি কি আফটার নাম্বার 0110 কেতে বড়িয়া 2 3 3 2 4 5 6 7 8 9 10 10 9 8 7 6 5 4 এই প্রকারে সে মানে পেন্ডু অছি কেতেটা ছবি অছি কেতে পাঠ পড়াউছি দেখন্তে পর কেতে প্রকার খেলিবা পাই ড্রয়িং করিবা পাই সবু সবু অছে এটা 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 ভালু না কোন এটা দেখন্তু পুরা সবু কিছির ହଁ ବ୍ୟବସ୍ଥା ଅଛି ହଁ ଯେ ପିଲା ଆସିବ ସେ ନିଜ ଘର ଭୁଲିଯିବ ନିଶ୍ଚିତ ହଁ ନିଜ ମାପା ବାପା ମାଆ ଭୁଲିଯିବ ଏବଂ ଶିକ୍ଷାରେ ସେ ଏପରି ନିଜକୁ ନିୟୋଜିତ କରିବା ବ୍ୟସ୍ତ ହୋଇଯିବ କି ସେ ବାରମ୍ବାର ଆସିବା ପାଇଁ ସେ ଚେଷ୍ଟା କରିବ ଏଇଟା ଦେଖ ଏଇଟା ହେଲା କାଇଟ କାଇଟ ଦେଖନ୍ତୁ ଅଲଗା ଅଲଗା ଲେଟେଷ୍ଟ ମଧ୍ୟ କାର୍ସ ମଧ୍ୟ ଅଛି ହଁ ନିଶ୍ଚୟ ନିଜ ଘର ଆଉ ଏଠି ଦେଖନ୍ତୁ କେତେ ପ୍ରକାର ଏଠି ଇମେଜ୍ ଗୁଡ଼ାକ କରାହେଇଛି ତାଙ୍କୁ ବୁଝେଇବା ପାଇଁ କେତେ ସୁନ୍ଦର କେତେ ସୁନ୍ଦର କେତେ ସୁନ୍ଦର ଅଛି ଦେଖନ୍ତୁ ଏଇଟା ଏଇଟା ଜଣାପଡ଼ୁନି ଭାଗ ନା ଭାଲୁ ଏଇଟା ଦେଖନ୍ତୁ ଏଇଟା ନମ୍ବର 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 ଦ୍ୱାରା ଟୁ ତାପରେ ଏପଟେ ହେଲା ଟୁଏଲ୍ଭ କେତେ ସୁନ୍ଦର କେତେ ସୁନ୍ଦର ପୁଣି ସେମାନଙ୍କ ସହିତ ପୁଣି ରହିଛି ଏଠି କିପରି ସେମାନେ ଛୋଟ ବେଳଠୁ ସେମାନେ ଇଜିଲି ଲେଟର ଗୁଡ଼ାକୁ ଚିହ୍ନି ପାରିବେ କେତେ ବଢ଼ିଆ ହେଲେ ଡିଫରେନ୍ସ କ'ଣ ଅଟେ ଦିସ୍ ଦାଟ ଛୁଆମାନଙ୍କୁ ଏଇଟା ସେଇଟା ହଁ କେତେ ସୁନ୍ଦର ଭାବରେ ଏସବୁ ଛୋଟରୁ ଶିକ୍ଷା ଦିଆଗଲେ ବୁଝିପାରନ୍ତି ଏଇଟା ଗୋଟେ ଅନ୍ୟ ଗୋଟେ କ୍ଲାସରୁମଟା ଗୋଟେ ଏଠି କିଛି ଚିତ୍ର ଦ୍ୱାରା ଦେଖନ୍ତୁ ସେଠି ଆମେ ଦେଖିଲୁ ସେ ଚିତ୍ର ଏବେ ସେ ଚିତ୍ରକୁ ଏଠାରେ ପ୍ରସ୍ତୁତ କରାଯାଇଛି ଏଠି ଦେଖ ଗର୍ଲ ଗନ୍ ଇଙ୍କ ପଟ କାଇଟ ଆମେ ଦେଖିଲୁ ସେଠି ବଢ଼ିଆ ଗୋଟେ କାଇଟ ଥିଲା ସେଇଟା ଗୋଟେ ଗନ୍ ସେଠି ଅଛି ତାପରେ ଏପଟେ କିଛି ଆଉ ଅନ୍ୟ ଇମେଜ ଗୁଡ଼ାକ ଅଛି ଯେମିତି ଆକ୍ସ ଆରୋ ଆଣ୍ଡ ଡାକ ତାପରେ ଏଠି ଫ୍ରଗ ଅଛି କେତେ ସୁନ୍ଦର ଭାବରେ ଏତେ ବଡ଼ ହ୍ୟାଣ୍ଡ କରାହେଇଛି ପୁରା ବୁଝିପାରିବେ ହଁ ସେ ଉପର ମହଲା ସେଟା ହଉଛି ଏକ୍ଜାମିନେସନ ହଲ୍ ସେଟା ଏକ୍ଜାମିନେସନ ହଲ୍ ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯାହା ବି ହେବ ଏକ୍ଜାମ ସେ ଉପର ଦୁଇଟା ମହଲା ଅଛି ଦୁଇଟା ପ୍ଲସ୍ ସେଇଠି ସେଠି ଏକ୍ଜାମ୍ ହେବ ଆଉ
ଏ ଯେଉଁ ବାଉଁଶ ବନ୍ଧା ସବୁ ହୋଇଛି ଏସବୁ କାମ ଶେଷ ହୋଇନାହିଁ। ଏ କାମ ଶେଷ ହୋଇଗଲେ ଆପଣମାନେ ଏଠାକୁ ଆସିବେ, ନିଜର ଛାତ୍ରଛାତ୍ରୀମାନଙ୍କୁ ପୁଅ ଝିଅମାନଙ୍କୁ ପଠାଇବେ, ଡେଫିନେଟଲି ସେମାନଙ୍କର ଭବିଷ୍ୟତ ଗଢ଼ା ହେବ। ଏହା ହିଁ ଆମର ଗୋଟିଏ ବଡ଼ ବିଶ୍ୱାସ ରହିଛି। ଆଉ ଏଠାରେ ଆସେମ୍ବଲି ହେବ, ଏଠି ପ୍ରାର୍ଥନା ଆସେମ୍ବଲି ପାଇଁ ତିଆରି କରୁଛନ୍ତି। ସବୁ ଶେଷ ହେଲା ପରେ ଏଇସବୁ କ୍ଲିୟର ହେବ। ଆଉ ସେ ଯେଉଁ ଦେଖୁଛନ୍ତି ସେଠି, ଏଇଟା ଇଣ୍ଟରଲକ୍ ଅଛି, ସେଠୁ କନେକ୍ଟେଡ଼ ଅଛି। ଏଇଠାରୁ ଯେତେ ବି ଯିବେ ସେଠି ଷ୍ଟୁଡେଣ୍ଟମାନେ ଯିବେ, ଦୁଇ ସାଇଡ଼୍ରେ ଗ୍ରିଲ୍ ଲାଗିବ, କୌଣସିର ଅସୁବିଧା ହେବା ପାଇଁ କିଛି ଅସୁବିଧା ହେବାର କୌଣସି ସମ୍ଭବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଏଇ ପରିବେଶରେ ତିନୋଟି ନଡ଼ିଆ ଗଛ, ନଡ଼ିଆ ଗଛ କେତେ ସୁନ୍ଦର। ଏଇଟା ଆଗରୁ ଥିଲା, ଆଗରୁ ତେଣୁ ଏଠାକୁ ଯେଉଁ ଶିକ୍ଷକ ଶିକ୍ଷୟତ୍ରୀମାନେ ଅଛନ୍ତି, ଆମ ପ୍ରିନ୍ସିପାଲ୍ ଅଛନ୍ତି, ଏଇ ଗଛକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଭଲ, ବହୁତ ଭଲ। କେତେକ ଷ୍ଟୁଡେଣ୍ଟମାନେ ନଡ଼ିଆ ତ ଖାଇଅଛୁଁ, ନଡ଼ିଆ ଖାଇଅଛୁଁ, କିନ୍ତୁ ଗଛ ଦେଖିନାହୁଁ। ତ ଏଇଟା ବଢ଼ିଆ, ସେଇଟା ଗୋଟେ ଅକେଜନ୍ ଛୁଆମାନଙ୍କ ପାଇଁ ଗଛ ଦେଖିବା ପାଇଁ।